ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ଗରାମିଆ ଗାଁ, ଯେଉଁ ଗାଁରେ ପ୍ରଧାନ ଭଦ୍ରଙ୍କ ନାମକ ଏକ ଆଦିବାସୀ ପରିବାରଙ୍କ ସହ ରହୁଛନ୍ତି 200ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏହି ପ୍ରଧାନ ଭଦ୍ରାଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ ନିର୍ଭର କରି ଆସୁଛନ୍ତି ତାଙ୍କ ପୁଅଙ୍କ ଉପରେ। 1997 ପରେଠାରୁ ଏମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଚିନି, ଚାଉଳ, କିରୋସିନ ମିଳିବା ପାଇଁ ଏମାନଙ୍କୁ ମିଳିଥିଲା BPL କାର୍ଡ଼ ଖଣ୍ଡିଏ। କିନ୍ତୁ 5 ବର୍ଷ ତଳୁ ଏହି ଗାଁର ଡିଲର ବନମାଳୀ ପ୍ରଧାନ ରିନ୍ୟୁ କରିଦେବା ନାଁରେ ଏହି କାର୍ଡ଼ଟିକୁ ତାଙ୍କଠାରୁ ହଡ଼ପ କରିନେବାରୁ ଏମାନେ ନା ପାଉଛନ୍ତି ଚିନି, ନା କିରୋସିନ, ନା ଚାଉଳ। ଆପଣଙ୍କର କାହା ନାଁରେ କାର୍ଡ଼ ଥିଲା ଏବଂ ଆପଣ ସେହି ସମୟରେ କ'ଣ ପାଉଥିଲେ ଟିକେ କହିବେ? ବାପାଙ୍କ ନାଁ ଥିଲା ପ୍ରଧାନ ବଦ୍ରା, ତାଙ୍କ ନାଁରେ ବାପାଙ୍କ ନାଁରେ ଥିଲା, ପ୍ରଧାନ ବଦ୍ରା ନାଁରେ ଥିଲା। ସେ ବର୍ତ୍ତମାନ କିଛି ମିଳୁନାହିଁ। କ'ଣ ଥିଲା? ସବୁ BPL କାର୍ଡ଼। ଆଚ୍ଛା, BPL କାର୍ଡ଼ ଥିଲା, ସବୁ କିରୋସିନ ଚାଉଳ ସବୁ ମିଳୁଥିଲା। ବର୍ତ୍ତମାନ କିଛି 5-6 ବର୍ଷ ତଳେ ଆଉ କିଛି ମିଳୁନି। କାହିଁକି ମିଳୁନି? ମିଳୁନି, ସବୁ ଡିଲର ବାଲା ନେଇଯାଇଛନ୍ତି, BPL କାର୍ଡ଼ ନେଇଛନ୍ତି, ରିନ୍ୟୁ କରିବା ପାଇଁ ନେଇଛନ୍ତି। ଆଉ 5-6 ବର୍ଷ ତଳେ ଆଉ କିଛି ଦେଇନାହାନ୍ତି, ସେମିତି କିଛି ମିଳୁନାହିଁ। ତାପରେ ଆମ ଗାଁରେ ବି 17-18 ଜଣଙ୍କ ନେଇଯାଇଛନ୍ତି, ଆଉ ଆମର ବାପାଙ୍କୁ ବି TB ହୋଇଯାଇଛି। TB ହୋଇଗଲା ପରେ ଆପଣ ବର୍ତ୍ତମାନ ଆମେ ଲେବର କାମ କରୁଛୁ, ଲେବର କାମ କରି 3-4 ହଜାର ଟଙ୍କା ମିଳୁଛି। ସେସବୁ ସୁବିଧାରେ କିଛି ବାପାଙ୍କର କିଛି ଭଲ ହୋଇପାରୁନାହିଁ। କେବଳ ପ୍ରଧାନ ବଦ୍ରା ନୁହନ୍ତି, ଏମାନଙ୍କ ଭଳି 34ରୁ ଉର୍ଦ୍ଧ୍ୱ ଲୋକଙ୍କର BPL କାର୍ଡ଼ ଏହି ଡିଲର ଠକିକି ନେଇଯାଇଥିଲା ବେଳେ PDS ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏହି ସୁକିନ୍ଦା ବ୍ଲକର ସପ୍ଲାଇ ଇନ୍ସପେକ୍ଟର ଶର୍ମିଷ୍ଠା ମହାନ୍ତି ତାଙ୍କ ମୋବାଇଲ ନମ୍ବର 8339072787 ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ ଏବଂ ମିଳିଯାଉ ଏମାନଙ୍କୁ ହଡ଼ପ ହୋଇଥିବା BPL କାର୍ଡ଼ ଏବଂ ସେମାନଙ୍କର ମିଳୁନଥିବା PDS ସାମଗ୍ରୀକୁ। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପଏଣ୍ଟ।